ଆଜି ମାଲକାନଗିରି ଜିଲ୍ଲା ସିପିଆଇଏମ୍ର ଯେଉଁ ସମ୍ମିଳନୀ 2017 ମସିହାରେ ହେଇଥିଲା, ସେଥିରେ ଆମେ 2017 ମସିହା 30 31 ଡିସେମ୍ବର 30 31ରେ ଅନୁଷ୍ଠିତ ହେଇଥିଲା। ଆଜିକି ମଝିରେ 2020 କରୋନା ମହାମାରୀ ଯୋଗୁଁ ଆମେ ସମ୍ମିଳନୀ କରିପାରିନଥିଲୁ। ତେଣୁ ଆଜି ମାଲକାନଗିରି ଜିଲ୍ଲା ସିପିଆଇଏମ୍ର ଦ୍ୱିତୀୟ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଆମେ ମାଲକାନଗିରି ଜିଲ୍ଲାରେ ଲଗାତାର ଭାବରେ ଗରିବ ଜନସାଧାରଣଙ୍କର, ଆଦିବାସୀ ପାରମ୍ପରିକ ବନବାସୀମାନଙ୍କର ଅଧିକାର ପାଇଁ, ଜଙ୍ଗଲ ଜମିର ଅଧିକାର, 200 ଦିନର କାମ 600 ଟଙ୍କା ମଜୁରୀ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 3000 ଟଙ୍କାକୁ ବୃଦ୍ଧି କରିବା ଏବଂ 600 ଟଙ୍କା ମଜୁରୀ ପ୍ରଦାନ କରିବା ପାଇଁ ଦାବି କରିଛୁ। ଗରିବ ଲୋକମାନଙ୍କୁ ଜଙ୍ଗଲ ଜମିର ପଟ୍ଟା, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସମ୍ପର୍କରେ ବିଭିନ୍ନ ବ୍ଲକରେ ଆନ୍ଦୋଳନ କରି ଆସିଛୁ। କେତେକାଂଶରେ ଲୋକମାନଙ୍କର ଦାବି ପୂରଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାର ଗରିବ ଆଦିବାସୀମାନେ ଯେଉଁ ଅବସ୍ଥାକୁ ସେହି ଅବସ୍ଥାରେ ପଡ଼ି ରହିଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଗରିବ ଆଦିବାସୀ ଏବଂ ବନବାସୀମାନଙ୍କୁ, ପାରମ୍ପରିକ ବନବାସୀମାନେ ରହିଛନ୍ତି, ସରକାର ସେମାନଙ୍କୁ 10 ଏକର ଜମି ପର୍ଯ୍ୟନ୍ତ ଜଙ୍ଗଲ ଜମିର ଅଧିକାର ଦେବା ପାଇଁ ନିୟମ ହେଇଛି। 100 ଦିନର କାମରେ ମଜୁରୀ ବୃଦ୍ଧି କରାଯାଇ ନାହିଁ। ଲୋକମାନେ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି ଏବଂ ହଇରାଣ ହରକତ ହୋଇକରି ସେମାନେ ନିଜ ଗାଁକୁ ଫେରୁଛନ୍ତି। ଆପଣମାନେ ଜାଣିଥିବେ, କରୋନା ମହାମାରୀ ସମୟରେ ଲୋକମାନେ ଶହ ଶହ କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ପିଲା ଛୁଆଙ୍କୁ ଧରିକିରି ଘରକୁ ଫେରିଛନ୍ତି ଏବଂ ବହୁତ ହଇରାଣ ହରକତ ହୋଇକରି ସେମାନେ ଅସହାୟ ଅବସ୍ଥାରେ ସରକାର ସେମାନଙ୍କୁ ଆଣି